ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ପୁରୀ, କୋଣାର୍କ, ହିମାଳୟ, କପିଳାସ। କପିଳାସ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? କୋଣାର୍କ, ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ପୁରୀ, ପୁରୀ, ଭୁବନେଶ୍ୱର, କୋଣାର୍କ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ଆନ୍ସାର ସି ପୁରୀ, ଭୁବନେଶ୍ୱର, କୋଣାର୍କ। ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ବାଲେଶ୍ୱର, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର। ଆନ୍ସାର ଡି ସମ୍ବଲପୁର। ଓଡ଼ିଶାର କଳା ପଗଡ଼ା କାହାକୁ କୁହାଯାଏ? ଧବଳେଶ୍ୱର ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଆନ୍ସାର ବି କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପଗଡ଼ା କାହାକୁ କୁହାଯାଏ? ଧବଳେଶ୍ୱର ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଡି ଲିଙ୍ଗରାଜ ମନ୍ଦିର। ଆନ୍ସାର ସି ପୁରୀର ଜଗନ୍ନାଥ ମନ୍ଦିର। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଏ ଭଞ୍ଜନଗର, ବି ଫୁଲବାଣୀ, ସି କଟକ, ଡି କୋରାପୁଟ। ଆନ୍ସାର ଡି କୋରାପୁଟ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଏ ଜଗତସିଂହପୁର, ବି ବାଲେଶ୍ୱର, ସି ନବରଙ୍ଗପୁର, ଡି କଟକ। ଆନ୍ସାର ଏ ଜଗତସିଂହପୁର। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ଏ କଟକ, ବି ଭୁବନେଶ୍ୱର, ସି ବାଲେଶ୍ୱର, ଡି ରାଉରକେଲା। ଆନ୍ସାର ଡି ରାଉରକେଲା। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଏ ଗୋପାଳପୁର, ବି ନନ୍ଦନକାନନ, ସି ଭିତରକନିକା, ଡି ଚିଲିକା। ଆନ୍ସାର ଡି ଚିଲିକା। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏ ଯମୁନା, ବି କାବେରୀ, ସି ମହାନଦୀ, ଡି ତୃଷା। ଆନ୍ସାର ସି ମହାନଦୀ। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଏ ଗୋପାଳପୁର, ବି କୋଣାର୍କ, ସି ବାଲେଶ୍ୱର, ଡି ପୁରୀ। ଆନ୍ସାର ଡି ପୁରୀ। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଏ କଟକ, ବି ପୁରୀ, ସି କୋଣାର୍କ, ଡି ଗଞ୍ଜାମ। ଆନ୍ସାର ସି କୋଣାର୍କ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଏ ଭୁବନେଶ୍ୱର, ବି ବ୍ରହ୍ମପୁର, ସି କଟକ, ଡି ମହାଙ୍ଗା। ଆନ୍ସାର ଡି ମହାଙ୍ଗା। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏ କଳାହାଣ୍ଡି, ବି କନ୍ଧମାଳ,
सी मयूरभंज डी बरगढ़। आंसर डी बरगढ़। ओडिशार काश्मीर काहाकू कुहाଯାଏ? ए गोपालपुर बी पुरी सी मालकानगिरी डी दारिंगबाड़ी। आंसर डी दारिंगबाड़ी। ओडिशार काशी काहाकू कुहाଯାଏ? ए कटक बी पुरी सी भुवनेश्वर डी बालेश्वर। आंसर सी भुवनेश्वर। ओडिशार इस्पात सहर केउठी अवस्थित? ए कटक बी भुवनेश्वर सी ब्रह्मपुर डी राउरकेला। आंसर डी राउरकेला। ओडिशार भंज विहार केउठी अवस्थित? ए ब्रह्मपुर विश्वविद्यालय बी संबलपुर विश्वविद्यालय सी सालेपुर विश्वविद्यालय डी भुवनेश्वर विश्वविद्यालय। आंसर ए ब्रह्मपुर विश्वविद्यालय। ओडिशार गोदा क्षेत्र केउठी अवस्थित? ए गंजाम बी गजपति सी जाजपुर डी ढेंकानाल। आंसर सी जाजपुर। ओडिशार तुलसी क्षेत्र केउठी अवस्थित? ए पुरी बी बालेश्वर सी जाजपुर डी केन्द्रापड़ा। आंसर डी केन्द्रापड़ा।